मुट्ठी बांधे जन्म लिया है, हाथ पसारे जाना है, इस धरा का इस धरा पर धरा का धरा रह जाना है। କୌଣସି ଏକ ଅଞ୍ଚଳରେ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ସବୁକିଛି ପରିପୂର୍ଣ୍ଣ ଆଉ ସୁଖୀ ଜୀବନ ଥିଲା। ତାଙ୍କର ଚାରିଜଣ ସ୍ତ୍ରୀ ଥିଲେ। ସେ ତାଙ୍କର ଚତୁର୍ଥ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ତାଙ୍କୁ ସବୁବେଳେ ସଜେଇ ରଖୁଥିଲେ, ତା ସହିତ ଅଧିକ ସମୟ ଅତିବାହିତ କରୁଥିଲେ, ତାକୁ ସବୁ ସ୍ଥାନକୁ ବୁଲେଇ ନେଇଯାଉଥିଲେ। ତା ଉପରେ ସେ ବହୁ ଧନ ଖର୍ଚ୍ଚ କରୁଥିଲେ। ସେ ତାଙ୍କ ତୃତୀୟ ସ୍ତ୍ରୀକୁ ମଧ୍ୟ ପ୍ରେମ କରୁଥିଲେ। ସେ ତାଙ୍କ ପାଖରେ ଥିଲେ ତାଙ୍କର ସମ୍ମାନ ବଢ଼ୁଥିଲା, ତାଙ୍କୁ ଲୋକେ ଆଦର କରୁଥିଲେ। ସେଥିପାଇଁ ସେ ତାଙ୍କର ମନରେ ଡର ଥିଲା, କାଳେ ସେ କେବେ ତାକୁ ଛାଡ଼ି ଚାଲି ନଯାଉ। ସେ ତାଙ୍କର ଦ୍ୱିତୀୟ ସ୍ତ୍ରୀକୁ ମଧ୍ୟ ଭଲ ପାଉଥିଲେ। ସେ ତାକୁ ସବୁଠୁ ବୁଦ୍ଧିମତୀ ଭାବୁଥିଲେ। କୌଣସି ଅସୁବିଧାରେ ପଡ଼ୁଥିଲେ ସେ ପ୍ରଥମେ ତା ପାଖକୁ ଧାଇଁ ଆସୁଥିଲେ। ସେ ଭାବୁଥିଲେ, ତା ଭଳି ସମାଧାନ ତାକୁ କେହି ଦେଇପାରିବେ ନାହିଁ। ଚାରିଜଣ ସ୍ତ୍ରୀଙ୍କ ମଧ୍ୟରୁ ପ୍ରଥମ ସ୍ତ୍ରୀକୁ ସେ ଜମାରୁ ଭଲ ପାଉନଥିଲେ, କିନ୍ତୁ ସେ ବ୍ୟକ୍ତିକୁ ତା'ର ପ୍ରଥମ ସ୍ତ୍ରୀ ବହୁତ ଭଲ ପାଉଥିଲା। ସେ ସ୍ପଷ୍ଟବାଦୀ ଥିଲା। ବ୍ୟକ୍ତି ଜଣକ ଭଲ କାମ କରିଲେ ସେ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତି, ଆଉ କୌଣସି ଭୁଲ କାମ କରିବାକୁ ଗଲେ ସେ ତାଙ୍କୁ ଅଟକାନ୍ତି। କିନ୍ତୁ ସେ ବ୍ୟକ୍ତି ଜଣଙ୍କ ଦୃଷ୍ଟିରେ ତା'ର କୌଣସି ମୂଲ୍ୟ ନଥିଲା। ସେ ବ୍ୟକ୍ତି ଜଣକ ନା ତାକୁ କେବେ ବୁଝିଥିଲେ, ନା ତା ଆଡ଼କୁ କେବେ ଧ୍ୟାନ ଦେଉଥିଲେ। ଦିନେ ସେ ବ୍ୟକ୍ତି ରୋଗାକ୍ରାନ୍ତ ହେଲା। ସେ ତା ଚିକିତ୍ସାରେ ବହୁ ଧନ ଖର୍ଚ୍ଚ କଲା, କିନ୍ତୁ କୌଣସି ଲାଭ ହେଲା ନାହିଁ। ସେ ବ୍ୟକ୍ତି ଜଣଙ୍କର ଶେଷ ସମୟ ଆସିଯାଇଥିଲା। ସେ ତା'ର ଚାରିଜଣ ସ୍ତ୍ରୀଙ୍କୁ ତା ପାଖକୁ ଡାକିଲା। ସେ ତା ଚତୁର୍ଥ ସ୍ତ୍ରୀ, ଯାହାକୁ ସେ ସବୁଠୁ ଅଧିକ ଭଲ ପାଉଥିଲା, କହିଲା, "ଏ ମୋର ଶେଷ ସମୟ। ମୁଁ ସବୁଦିନ ପାଇଁ ଛାଡ଼ି ଚାଲିଯିବି। କ'ଣ ତୁମେ ମୋ ସାଙ୍ଗରେ ଯିବ? କାହିଁକି ନା ତୁ ସବୁଠୁ ମୋର ପ୍ରିୟ ଥିଲୁ, ଆଉ ମୁଁ ଜାଣିଛି ମୋ ସାଙ୍ଗରେ ଯିବା ପାଇଁ ତୁ ବହୁତ ଖୁସି ହେବୁ।" ସାଙ୍ଗେ ସାଙ୍ଗେ ଚତୁର୍ଥ ସ୍ତ୍ରୀ ତାକୁ ମନା କରିଦେଲା। ସେ ବ୍ୟକ୍ତି ଜଣକ ବହୁତ ଦୁଃଖ କଲା। ଏବେ ସେ ତା ତୃତୀୟ ସ୍ତ୍ରୀକୁ ତା ପାଖକୁ ଡାକିଲା ଆଉ ସେହି ପ୍ରଶ୍ନ କଲା, "ମୁଁ ଏବେ ଏ ଦୁନିଆରୁ ଯିବାକୁ ବସିଲିଣି। କ'ଣ ତୁମେ ମୋ ସାଙ୍ଗରେ ଯିବ?" ତୃତୀୟ ସ୍ତ୍ରୀ ତୁରନ୍ତ ଉତ୍ତର ଦେଲା, "ନା, ତମେ ଗଲା ପରେ ମୁଁ ଆଉ କାହାର ହେଇଯିବି, ଆଉ କାହାକୁ ବାହା ହୋଇଯିବି।" ଆଉ ସେଇ ବ୍ୟକ୍ତି ଜଣଙ୍କର ହୃଦୟ ଦୁଃଖରେ ଭରିଗଲା। ଏବେ ସେ ତା ଦ୍ୱିତୀୟ ସ୍ତ୍ରୀକୁ ପଚାରିଲା, "କ'ଣ ମୋର ମୃତ୍ୟୁ ପରେ ତୁମେ ମୋ ସାଙ୍ଗରେ ଯିବ?" ଦ୍ୱିତୀୟ ସ୍ତ୍ରୀ ଉତ୍ତର ଦେଲା, "ମୁଁ ତୁମ ମୃତ୍ୟୁରେ ବହୁତ କଷ୍ଟ ପାଇବି, ଦୁଃଖ ବି ମଧ୍ୟ କରିବି, କିନ୍ତୁ ତାପରେ ବି ମୁଁ ତୁମ ସାଙ୍ଗରେ ଯାଇପାରିବିନି। ମୁଁ କେବଳ ତୁମର ଅନ୍ତିମ ସଂସ୍କାର କରିପାରିବି।" ଏବେ ପ୍ରଥମ ସ୍ତ୍ରୀ, ଯାହାକୁ ସେ କେବେ ବି ଟିକେ ଭଲ ପାଉନଥିଲା, ସେ ନିଜେ ଆଗକୁ ଆସି କହିଲା, "ଦୁଃଖ କର ନାହିଁ, ମୁଁ ତୁମ ସହିତ ଯିବି। ତମେ ଯୁଆଡ଼େ ଯିବ, ମୁଁ ସର୍ବଦା ତୁମ ସାଙ୍ଗରେ ଥିବି।" ଏସବୁ ଶୁଣି ସେ ବ୍ୟକ୍ତିର ଆଖି ଛଳଛଳ ହୋଇଗଲା। ଯେଉଁ ସ୍ତ୍ରୀକୁ ସେ ସବୁଠୁ ବେଶୀ ଉପେକ୍ଷା କରୁଥିଲା, ସେ ହିଁ ଆଜି ତା'ର କାମରେ ଆସିଲା। ଦେଖନ୍ତୁ ବନ୍ଧୁମାନେ, ସବୁ ମଣିଷ ପାଖରେ ଅଛି ଏହି ଚାରିଜଣ ସ୍ତ୍ରୀ ବା ପୁରୁଷ। ଚତୁର୍ଥ ସ୍ତ୍ରୀ ହେଉଛି ଆମ ଶରୀର, ଯାହାକୁ ଆମେ ସବୁଠୁ ବେଶୀ ଭଲ ପାଆନ୍ତି, ସମୟ ଦିଅନ୍ତି ଆଉ ସୁନ୍ଦର ସୁସ୍ଥ ରଖିବା ପାଇଁ ଆମେ ଅନେକ ଧନ ଖର୍ଚ୍ଚ କରନ୍ତି। କିନ୍ତୁ ମରିବା ପରେ ଶରୀର କେବେ ବି ଆମ ସାଙ୍ଗରେ ଯାଏ ନାହିଁ। ତୃତୀୟ ସ୍ତ୍ରୀ ହେଉଛି ଆମର ସମ୍ପତ୍ତି, ଆମ ଧନରତ୍ନ, ଆମ କାରବାର, ଯିଏ ଆମ ସମ୍ମାନ ଆଉ ଗର୍ବର ବିଷୟ ହୋଇଥାଏ। କିନ୍ତୁ ଆମ ମୃତ୍ୟୁ ପରେ ସିଏ ବି ଆମ ସାଙ୍ଗରେ ଯାଏ ନାହିଁ। ସେ ପୁଣି ଆଉ କାହାର ହୋଇଯାଏ। ଦ୍ୱିତୀୟ ସ୍ତ୍ରୀ ହେଉଛି ନିଜ ଆତ୍ମୀୟ, ଆମ ପରିବାର, ଆମ ପଡ଼ୋଶୀ, ଆମ ସାଙ୍ଗସାଥି ଆଉ ବନ୍ଧୁବାନ୍ଧବ। ଆମ ମୃତ୍ୟୁ ପରେ ଏମାନେ ବହୁତ କଷ୍ଟ ପାଆନ୍ତି, ଦୁଃଖ ମଧ୍ୟ କରନ୍ତି, କିନ୍ତୁ କେହି ସାଙ୍ଗରେ ଯାଆନ୍ତି ନାହିଁ। ଇଏ କେବଳ ଆମର ଅନ୍ତିମ ସଂସ୍କାର କରିବେ, ପୁଣି ସଂସାର ମୋହମାୟାରେ ବ୍ୟସ୍ତ ହୋଇଯିବେ। ପ୍ରଥମ ସ୍ତ୍ରୀ ହେଉଛି ଆମର ଆତ୍ମା। ଆମେ ସଦାବେଳେ ତା'ର ଅପେକ୍ଷା କରନ୍ତି। ଆତ୍ମାର କଥାକୁ ଆମେ ସଦାବେଳେ ଦବେଇ ଦିଅନ୍ତି, କିନ୍ତୁ ସେଇ ଆତ୍ମା ଯିଏ ଆମକୁ ସବୁବେଳେ ଭଲ ଆଉ ମନ୍ଦର ସତରେ ଜ୍ଞାନ ଦିଏ, ସେହି ଆମ ସୁଖ ଆଉ ଦୁଃଖର ପ୍ରକୃତ ସାଥୀ। ଏକା ସେହି ଯିଏ ଆମ ମରିବା ପରେ ବି ଆମ ସାଙ୍ଗରେ ଯିବ। ଆମେ ଆମ ଆତ୍ମାକୁ ପୋଷଣ ଦେବା ଉଚିତ। ତାକୁ ସବଳ ବନେଇବା ଦରକାର। ତାକୁ ହିଁ ଭଲ ପାଇବା ଦରକାର। କାହିଁକି ନା ଯଦି ଆମ ଆତ୍ମାକୁ ଆମେ ଭଲ ପାଉଥିବା, ତାହେଲେ ଆମର କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ, କାହିଁକି ନା ସେହି ଆମର ପରିଚୟ। किसने कितनी प्यारी बातें कही है। किन सांसों का मैं एतबार करूं, जो अंत में मेरा साथ छोड़ देगा? किस धन का मैं अहंकार करूं, जो मेरे प्राणों को बचा नहीं पाएगा? किस तन का मैं अहंकार करूं, जो अंत में मेरा आत्मा का बोझ को उठा नहीं पाएगा? सही कर्म कर बंदे, क्योंकि ईश्वर की अदालत में वकालत नहीं होती, और अगर सज़ा हो जाए तो जमानत नहीं होती। ନମସ୍ତେ, ମୁଁ ବିଚିତ୍ର। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ପର୍ଯ୍ୟନ୍ତ ଆପଣ ନିଜ ଧ୍ୟାନ ରଖିବେ, ପରିବାରର ବି ଧ୍ୟାନ ରଖିବେ ଆଉ ହସି ଖେଳି ସୁନ୍ଦର ସୁସ୍ଥ ଜୀବନଟି କାଟିବେ। ଧନ୍ୟବାଦ।